ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ତିନି ଶୃଙ୍ଗାର ମିଳନ ହୁଏ। ଆପଣ ଜାଣିଛନ୍ତି ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବିଭିନ୍ନ ଶୃଙ୍ଗାର ମହାପ୍ରଭୁଙ୍କ ପାଖରେ ଲାଗିଥାଏ ଏବଂ ସେହିଭଳି ଭାବରେ ଯେତେବେଳେ ଶୃଙ୍ଗାର ହୁଏ ମହାପ୍ରଭୁଙ୍କର ତିନି ଶୃଙ୍ଗାରର ମିଳନ ହେଉଛି ସେ ବଡ଼ସିଂହାର ବସ୍ତ୍ର ଶୃଙ୍ଗାର ଏବଂ ପୁଷ୍ପ ଶୃଙ୍ଗାର ଏବଂ ରତ୍ନ ଶୃଙ୍ଗାର। ଏବଂ ଯେଉଁ ପୁଷ୍ପ ଶୃଙ୍ଗାର ରହିଥାଏ ବିଭିନ୍ନ ପ୍ରକାରର ଯେଉଁ ପୁଷ୍ପର ଅଳଙ୍କାର ଲାଗିଥାଏ, ବାର ପ୍ରକାରର ପୁଷ୍ପ ଅଳଙ୍କାର ଲାଗିଥାଏ, ସେ ଗଭା ମାଳି ହେଉ, ନାକଚଣା ହେଉ, ଚନ୍ଦ୍ରିକା ହେଉ, ତେଣୁ ତାରି ଭିତରୁ ଏଠି ଯେଉଁ ଭକ୍ତମାନେ ରହିଛନ୍ତି ସିଏ ପାଇଛନ୍ତି ଇଏ ଅପୂର୍ବ ସୁଯୋଗ ତାଙ୍କ ପାଇଁ। ଟିକେ ଦେଖେଇବି ମୋ କ୍ୟାମେରା ପର୍ସନ୍ ଗଣେଶକୁ ଅନୁରୋଧ କରିବି ସେ ଦୃଶ୍ୟ ଦେଖେଇବେ ସକାଳୁ ସକାଳୁ। ଆପଣ ଟିକେ ଦେଖିବେ ମହାପ୍ରଭୁଙ୍କର ସେ ଯେଉଁ ବଡ଼ସିଂହାର ବେଶରେ ଲାଗି ହୋଇଥିବା ସେ ନାକଚଣା ଏବଂ ସେ ପୁଷ୍ପ ଅଳଙ୍କାର ଆପଣଙ୍କ ସାମ୍ନାରେ ପୁରା ରହିଛି। ନିଶ୍ଚିନ୍ତ ଭାବରେ ସେ ଭକ୍ତଙ୍କୁ ଟିକେ ସୁଯୋଗ ମିଳିଛି ତାକୁ ଧରିବା ପାଇଁକି ଏବଂ ଆପଣମାନେ ମଧ୍ୟ ସେ ସୁଯୋଗ ପାଇଛନ୍ତି ଦେଖିବା ପାଇଁକି। ଆପଣ ଏହା ବିଷୟରେ ତ ଜାଣିଥିବେ ହେଉଛି ନାକଚଣା ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ନାକଚଣାର ବେଶ ଆପଣ ଜାଣିଥିବେ ଏବଂ ଗୁଣ୍ଡିଚା ମନ୍ଦିର ଯେତେବେଳେ ମହାପ୍ରଭୁ ଯାଇଥାନ୍ତି ସେଠି ଲୀଳାଖେଳା କରିବାକୁ ରଥଯାତ୍ରାରେ ସେତେବେଳେ ମଧ୍ୟ ଆପଣ ଦେଖିଥିବେ ନାକଚଣା ଦ୍ୱାର ମଧ୍ୟ ସେଠି ରହିଛି ଏବଂ ନାକଚଣା ଏ ଯେଉଁ ନାକରେ ବ୍ୟବହାର ହୁଏ ଓଡ଼ିଆ ପରମ୍ପରା ବା ଚାଲିଚଳନରେ ଏହାକୁ ନାକ ଫୁଲି ବୋଲି ମଧ୍ୟ ଆମେ କହିପାରିବା। ତେବେ ସିଧାସଳଖ ସେ ଭକ୍ତଙ୍କ ସହିତ ଟିକେ ଆଲୋଚନା କରିବା। ଜି ଶୁଭ ଶୁଭ ଦର୍ଶନ ବି ହୁଆ ଅର୍ ଆପକୁ ଇଏ ଅପୂର୍ବ ସୁଯୋଗ ବି ପ୍ରାପ୍ତ ହୁଆ କି ଆପକୁ ଇଏ ଯେଉଁ ଦିବ୍ୟ ଦୁର୍ଲଭ ଯେଉଁ ନାକଚଣା ହେ ମହାପ୍ରଭୁ କି ଯେଉଁ ବେଶ ହେ ସେ ଆପକୁ ସୌଭାଗ୍ୟ ପ୍ରାପ୍ତ ହୁଆ ପାନେଗା। जय जय जगन्नाथ। पहले तो मैं ये बोलना चाहूँगा आज सुबह भगवान के मंगला आरती के दर्शन करें बहुत अच्छा लगा और कल से जैसे पूरी में हम आ रखे हैं भगवान के दर्शन करें तीन बार तो वहीं पर ही पता चला कि भगवान का जो वेश हो रहा है जिसमें नाकचना है कर पल्लव है ये सब चीज़ें हैं। इन सब चीज़ों को जैसे जो वेश बदलने के बाद जो चेंज करते हैं इन चीज़ों को घर में रखने से बहुत बरकत होती है और प्रभु का जो आशीर्वाद हमेशा घर में बना रहता है तो वही संयोग था और इच्छा थी मंदिर के अंदर गए जो अपने आरती दर्शन। आप उसे पहले कभी पाए हैं या ये पहला अवसर है? जिंदगी में पहली बार है सर। हमारे चेहरे की खुशी देख आप समझ सकते हैं कि हमको कितना अच्छा कितनी अनुभूति हो रही है। एक भगवान को जो कल भगवान के जो शरीर में था वो आज हमारे हाथ में है, ऐसा लग रहा है महाप्रभु साथ हमारे साथ है। महाप्रभु हम लेके जा रहे हैं ऐसा लग रहा है। आस्था अपनी जगह है जी, आपके हाथ में भी महाप्रभु के वो जो दिव्य दुर्लभ वेश बड़ा सिंघार वेश में जो लगता है जो हाँ वो वस्त्र श्रृंगार उससे आप प्राप्त किए हैं, आपको कैसा अनुभव? हम बहुत खुश महसूस कर रहे हैं और हमको ऐसे लग रहा है हम श्री जगन्नाथ धाम से महाप्रभु को हम अपने साथ लेके जा रहे हैं हमारे गांव। कहां से आए थे? हम कांटाबांझी बलांगीर। कांटाबांझी? अच्छा, बलांगीर उड़ीसा से ही हैं। कांटाबांझी से हैं, बलांगीर से। नाकचणा जो है महाप्रभु के जो दिव्य ये जो अनुभव आपको मिल रहा है और सुबह सुबह दर्शन की अपूर्व सुजग ये कैसा फील रहा है? जय जगन्नाथ। आज सुबह 3 बजे आके हम मंगल आरती का दर्शन किए और सुबह सुबह ही भगवान का आशीर्वाद मिला जो हम हमारे घर लेके जा रहे हैं और बहुत खुशी लग रहा है कि ये हमको मिला आशीर्वाद के स्वरूप में और पहली बार मिला है जो हम इसको घर लेके जा रहे हैं। जय जगन्नाथ। निश्चित भाव रे जो कथा आपण सुनुले जो प्रतिक्रिया आपण सुनुले वो भक्तंकर से भाव प्रत्येक दिन तो आम सहित अनेक भक्त जोड़ी हमें और आपण ଆଜି ମଧ୍ୟ ଦେଖୁଥିଲେ ଯେଉଁମାନଙ୍କୁ ଆଜି ଏ ଅପୂର୍ବ ସୁଯୋଗ ମିଳିଛି ଯେ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ଦୁର୍ଲଭ ନାକଚଣାକୁ ପ୍ରାପ୍ତ କରିବା ଏବଂ ତାକୁ ନେଇକି ଘରେ ରଖିଲେ ଯେଉଁ ବିଭିନ୍ନ କାର୍ଯ୍ୟରେ ଇଏ ଲାଗି ହୋଇଥାଏ ଏଗୁଡ଼ିକ ଯେମିତି ଘର ପ୍ରତିଷ୍ଠାଠୁ ଆରମ୍ଭ କରି ଜନ୍ମଦିନ ପର୍ଯ୍ୟନ୍ତ ଅନେକ ଶୁଭ କାମରେ ମଧ୍ୟ ଇଏ ଲାଗି ହୋଇଥାଏ ଏବଂ ଏହାର କଥା ରହିଛି ବିଶ୍ୱାସ ରହିଛି ଯେ ଇଏ ଯେତେ ଯେତେ ଶୁଖିବ ସେତେ ସେତେ ଏହାର ମହତ୍ଵ ମହିମା ବଢ଼ିବ ସେତେ ସେତେ ଇଏ ଶୁଭଦାୟୀ ହେବ ସେତେ ସେତେ ମଙ୍ଗଳଦାୟୀ ହେବ। ଏମିତି ଅନେକ ଯେମିତି ପୁଷ୍ପ ସାଧାରଣ ଫୁଲଟିଏ ଶୁଖିଗଲା ପରେ ତାକୁ ଅଲୋଡ଼ା ହେଇଯାଏ କିନ୍ତୁ ଇଏ ଯେତେ ଶୁଖିଯାଏ ସେତେ ଲୋଡ଼ା ହେଇଥାଏ ଇଏ କାରଣ ଇଏ ଶୁଖିଗଲା ପରେ ଏହାର ଯେଉଁ ମହତ୍ଵ ରହିଥାଏ ସେ ଦ୍ୱିଗୁଣିତ ହୋଇଥାଏ ଏବଂ ଇଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ସେଇ ଯେଉଁ ବଡ଼ସିଂହାର ବେଶରେ ଇଏ ଲାଗି ହୋଇଥାଏ ମହାପ୍ରଭୁଙ୍କର ଏ ଦିବ୍ୟ ଦୁର୍ଲଭ ବେଶ ମୁଁ ଯେଉଁ କଥା କହୁଥିଲି ଯେ ତିନି ଶୃଙ୍ଗାରର ମିଳନ ହେଉଛି ବଡ଼ସିଂହାର ବେଶ ଏବଂ ଶୃଙ୍ଗାର ପ୍ରିୟ କଳା ଠାକୁରଙ୍କର ଇଏ ହେଉଛି ଭାରି ପ୍ରିୟ ଏସବୁ ଯେଉଁ ଫୁଲର ଏ ନାକଚଣା ଯେଉଁ ରହିଛି ଯେଉଁ ବେଶ ହେଉଥିଲେ ଏବଂ ଏବେ ଟିକିଏ ପତିତ ପାବନଙ୍କୁ କହିବି ଦେଖେଇବା ପାଇଁକି ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଦେଖେଇବେ ସେ ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ ଟିକିଏ ଆପଣ ମଧ୍ୟ କରିବେ ଯେହେତୁ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଏବଂ ଭିତରକୁ ଯିବାକୁ ଯେଉଁମାନଙ୍କୁ ସୁଯୋଗ ମିଳୁଛି ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ବେଦୀରେ ଦେଖୁଛନ୍ତି ଏବଂ ଏଠି ଆପଣ ପତିତ ପାବନଙ୍କୁ ଦେଖିବେ ଏବଂ ସେ ଦୃଶ୍ୟ ଆପଣ ଟିକିଏ ଦେଖନ୍ତୁ ସେ ଅନୁଭବ ଆପଣ ନିଅନ୍ତୁ ଏବଂ ଆପଣ ଦେଖୁଥିବେ ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ଶ୍ରଦ୍ଧାଳୁ ଯିଏ ଏଠିକି ଆସନ୍ତି
गोटे सुंदर चेतना सहित सुंदर एक अनुभव सहित आसी थांती।